ନମସ୍କାର। ଏ ଭିଡ଼ିଓରେ ଆଜି ଆମେ ଜାଣିବା ଯେ ଏ ସରକାର ମଦର ପ୍ରଚାର ପ୍ରସାର କାହିଁକି କରୁଛି। କେତେଟା କଥା ଆସିପାରେ ଆପଣମାନଙ୍କ ମନକୁ ବା ସାଧାରଣ ଲୋକଟେ ମନକୁ ଆସିପାରେ ଯେ ସରକାର ରାଜସ୍ୱ ପାଇଁ ମଦ ବିକ୍ରି କରୁଛି। ଏହା କ'ଣ ସମ୍ପୂର୍ଣ୍ଣ ଭାବରେ ସତ୍ୟ? ଗୋଟେ ଛୋଟ ଉଦାହରଣ ନେଇକି ଆମେ ଦେଖିବା। ଭାବନ୍ତୁ, ଆପଣଙ୍କର ମାସିକ ଆୟ 1,70,000 ଟଙ୍କା। ଆପଣଙ୍କୁ ଗୋଟେ କୌଣସି କାମ ପାଇଁ, ଆମେ ଯଦି ଗୋଟେ ସାମାଜିକ କାମ ପାଇଁ ହେଉ ବା କୌଣସି ଗୋଟେ କାମ ପାଇଁ ଆପଣଙ୍କୁ 4,000 ଟଙ୍କା ମାଗିବୁ, ତାହେଲେ କ'ଣ ଆପଣଙ୍କର କିଛି ଫରକ ପଡ଼ିବ? ସେମିତି ସେତେଟା କିଛି ଫରକ ପଡ଼ିବ କି? ଭାବନ୍ତୁ। ଠିକ୍ ଯେମିତି ଆପଣଙ୍କୁ ଫରକ ପଡ଼ିବ ନାହିଁ। ଏ ଉଦାହରଣଟା ମୁଁ ଏଇଥିପାଇଁ ଦେଲି, 2 ବର୍ଷ ତଳର ସରକାରଙ୍କର ବଜେଟକୁ ଯିବା। ବଜେଟ ଥିଲା 1,70,000 କୋଟି ଟଙ୍କା ଆଉ ରାଜସ୍ୱରୁ ଆୟ ଥିଲା 4,000 କୋଟି ଟଙ୍କା। ରାଜସ୍ୱରୁ ଆୟ ମାନେ ମଦର ମିଳୁଥିବା ରାଜସ୍ୱ ଥିଲା 4,000 କୋଟି ଟଙ୍କା। ଇଏ ଉଦାହରଣଟା ଠିକ୍ ସେମିତି 1,70,000 ଟଙ୍କାରେ 4,000 ଟଙ୍କା ମାନେ ଗୋଟେ କିଛି ବି ନୁହେଁ। କିନ୍ତୁ ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ଭ୍ରାନ୍ତ ଧାରଣା ପଶାଯାଇଛି କି ମଦରୁ ବହୁତ ଟଙ୍କା ମିଳୁଛି। ଆଉ ଆମେ ସାଧାରଣ ଲୋକ କୌଣସି ତଥ୍ୟକୁ ନ ଯାଇକି ଆମେ କହୁଛନ୍ତି କ'ଣ ନା ମଦରୁ ବହୁତ ଆୟ ମିଳୁଛି, ଯେତେବେଳେ କି ଖଣି ଏସବୁକୁ ଶାଗ ମାଛ ଦରରେ ବିକ୍ରି କରାଯାଉଛି। ତେଣୁ ଆପଣ ବିଚାର କରନ୍ତୁ ଯେ ମଦରୁ ପ୍ରକୃତରେ ରାଜସ୍ୱ ମିଳୁଛି ନା ନାହିଁ। ଧନ୍ୟବାଦ।